তো আজিক টপিক পর ভোজি পোষণ তো গত ক্লাশ তুমি মানে স্বভোজি পোষণ বা অটো ট্রোফিক আজ ক্লাশ আমি পর পোষণ বিষয়ে শিখবা তো স্বভোজি পোষণ মানে যেউ জীব মানে যেমন উদ্ভিদ ব্যাটে তুমি উত্তর দেল কিছু সময় আগর উদ্ভিদ ও সিয়ান ব্যাটে মানে তাজর যা খাদ্য দরকার পোষণ তাকু নিজে তয়ারি করে পার যদি নিজের খাদ্য প্রস্তুত করে পারে সে স্ব ভোজি সোজি মানে নিজের খাদ্য নিজে নিজের খাদ্য প্রস্তুত করে পুজেন বলে তা স্বভোজি বলে কুচে যেব মানে নিজের খাদ্য নিজে প্রস্তুত করে পানি সে নিজ খাদ্যপাই অন্য জীব উপরে নির্ভর করবে তেমন যে জীব মানে নিজ খাদ্যপ অন্য জীবন উপরে নির্ভর জীৱ আমি বুলি কয় আৰু জীৱ মানে যোন প্ৰক্ৰিয়াৰে নিজৰ খাদ্য গ্ৰহণ কৰোঁ সেই প্ৰক্ৰিয়া কোনোজি পোষণ বুলি কোৱা যায় ভোজি পোষণৰ ইংলিছ ৱাৰ্ড হ'ল হেটেৰোট্ৰিক নিউট্ৰিচন তাৰ ভিডিঅ'ৰে আমি হেটেৰোট্ৰিক নিউট্ৰিচন কণ সেই বিষয়ে দেখা বিভিন্ন উদ্ভিদ আৰু প্ৰাণী মানে ভিন্ন ভিন্ন উপায়ৰে নিজৰ খাদ্য গ্ৰহণ কৰি থাকে এই ভিডিঅ'ৰে আমি পোষণৰ প্ৰকাৰ ভেদ বিষয়ে শিখিবা এতিয়া প্ৰথম প্ৰকাৰটি হেঁচা স্বভোজি পোষণ বা অট'ট্ৰিক নিউট্ৰিছন যে জীৱ মানে নিজ খাদ্য নিজে প্ৰস্তুত কৰি পাৰি স্বভোজী বা অট'ট্ৰোফ বুলি কোৱা যায় সাধাৰণত ପତ୍ର ହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳ ହରିତ ଶୈବାଳ ଯାହାକୁ ସିଆନୋ ବ୍ୟାକ୍ଟେରିଆ ବୋଲି କୁହାଯାଏ ଏଗୁଡ଼ିକ ହେଉଛନ୍ତି ସ୍ୱଭୋଜି ତ ପିଲାମାନେ ଏଇ କନସେପ୍ଟା ତୁମେ ଆଗରୁ ପୂର୍ବ କ୍ଲାସରେ ଦେଖିଛ ତ ଆଉଥରେ ମନେ ପକେଇ ଦେଉଛି ଖାଲି ତ ଯେଉଁ ଉଦ୍ଭିଦ ମାନେ ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ଆମେ ସ୍ୱଭୋଜି ବା ଅଟୋଟ୍ରୋପ ବୋଲି କହୁଥିଲେ ତ ଯାହା ଭିତରେ ତମମାନେ ବି ଉତ୍ତର ଦେଲ ଉଦ୍ଭିଦ ବା ଟ୍ରିସ୍ ଆଉ ତା ସହିତ ନୀଳ ହରିତ ଶୈବାଳ ବା ସାନ ବ୍ୟାକ୍ଟେରିଆ ଏମାନେ ହଉଛନ୍ତି ସ୍ୱଭୋଜି ଶ୍ରେଣୀର ତ ବର୍ତ୍ତମାନ ଆସ ପରଭୋଜି ଶ୍ରେଣୀର ପ୍ରାଣୀ କେଉଁମାନେ ଏବଂ ପରଭୋଜି ପୋଷଣ କେଉଁ କେଉଁ ପ୍ରକାରର ଥାଏ ସେ ବିଷୟରେ ଶିଖିବା ପୋଷଣର ଦ୍ୱିତୀୟ ପ୍ରକାରଟି ହେଉଛି ପରଭୋଜି ପୋଷଣ ବା ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନେ ପୋଷଣ ପାଇଁ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ଏହିପରି ଜୀବମାନଙ୍କୁ ପରଭୋଜି ବା ହେଟେରୋଟ୍ରୋଫ୍ ବୋଲି କୁହାଯାଏ ସମସ୍ତ ପ୍ରାଣୀ ମଲାଙ୍ଗ ନିର୍ମୂଳି ରାଫ୍ଲେସିଆ ଆଦି ପରଜୀବି ଉଦ୍ଭିଦ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ পরভোজি শ্রেণীরা অটাই তো এখানে আমি পরভোজি পোষণের ডেফিনেসন কু দেখছি বা সংজ্ঞা কু দেখছি তেনু সংজ্ঞাটি হচ্ছে যে জীব মানে নিজ খাদ্য নিজে প্রস্তুত করে পোষণ পাই অন্য প্রাণী বা উদ্ভিদ উপরে নির্ভর করতে সে যায় পরভোজির ইংলিশ হচ্ছে হেটেরো ট্রফ হেটেরো মানে অলগা অন্য তো অন্য উপরে নির্ভর করছেন খাদ্যপিপাশে সেভোজি বলে কুচে আোষণ প্রক্রিয়া কু আমি পরভোজি পোষণ বলে কব্যা তো এখানে আমি যে উদাহরণ সব দেখছে এটি দেখুচ মলাঙ্গ নির্মূলী রাফ্লেশিয়া বিভিন্ন প্রকার কবক বা ফঞ্জাই এবং ব্যাকটেরিয়া তা সহ মধ্য চিত্ররে দেখিল বিভিন্ন প্রকার প্রাণী ଏମାନେ ସମସ୍ତେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେଥିପାଇଁ ସେମାନେ କୌଣସି ନା କୌଣସି ଉପାୟରେ ଅନ୍ୟ ଗୋଟେ ଜୀବଠୁ ନିଜର ଖାଦ୍ୟକୁ ଆହରଣ କରନ୍ତି ତ ସେଇ ପ୍ରକ୍ରିୟାକୁ ଆମେ ପରଭୋଜି ପୋଷଣ ବା ହେଟ୍ରୋଟ୍ରୋଫିକ ନ୍ୟୁଟ୍ରିସନ୍ କହୁଛେ ତ ଏବେ ଯେଉଁ ହେଟ୍ରୋଟ୍ରୋଫିକ ନ୍ୟୁଟ୍ରିସନ୍ ବା ପରଭୋଜି ପୋଷଣ ଅଛି ତାହା କେତେ ପ୍ରକାରର ଆଉ ଇଚ୍ ଟାଇପ ଯେଉଁ ଯେଉଁ ପ୍ରକାରର ପରଭୋଜି ପୋଷଣ ଅଛି ସେଗୁଡ଼ା କ'ଣ କ'ଣ ସେ ବିଷୟରେ ବି ଏଇ ଭିଡ଼ିଓରେ ଆମେ କଥା ହେବା ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜି ପୋଷଣ ବୋଲି କୁହାଯାଏ ଏହି ପରଭୋଜି ପୋଷଣ ମୁଖ୍ୟତଃ ଚାରି ପ୍ରକାରର ପ୍ରଥମଟି ହେଉଛି ପ୍ରାଣୀ ସମ ପୋଷଣ ବା ହୋଲୋଜୋଇ ନ୍ୟୁଟ୍ରିସନ୍ ଯେତେବେଳେ ଗୋଟିଏ ପ୍ରାଣୀ ଅନ୍ୟ ଉଦ୍ଭିଦ କିମ୍ବା ଅନ୍ୟ ଗୋଟିଏ ପ୍ରାଣୀକୁ ସମ୍ପୂର୍ଣ୍ଣ ଭାବେ କିମ୍ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରେ ଏହାକୁ ପ୍ରାଣୀ ସମ ପୋଷଣ ବା ହୋଲୋଜିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ ଜୀବଜଗତରେ କେବଳ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ନିଜର ପୋଷଣ କରିଥାନ୍ତି ଯେମିତି ଉଦାହରଣ ସ୍ୱରୂପ ଛେଳି ମେଣ୍ଢା ଗାଈ ଇତ୍ୟାଦି ଶାକାହାରୀ ପ୍ରାଣୀ ଅଟନ୍ତି ଯେଉଁମାନେ କି ଉଦ୍ଭିଦ কিংবা উদ্ভিদ জাত নিজের খাদ্য রূপে গ্রহণ করতে পারা মানে তুমি জাচ ছে মেধা গাই হরিণ এইপরি কিছু প্রাণী থাকে যে ঘাস বিভিন্ন গছর পত্র এসব কু খাটি তে যে প্রাণী মানে ডাইরেক্টলি উদ্ভিদ রংশ যথা পত্র হল কি ঘাস হেলা ତାକୁ ଡାଇରେକ୍ଟଲି ଖାଦ୍ୟ ରୂପରେ ଗ୍ରହଣ କରନ୍ତି ସେମାନଙ୍କୁ ଆମେ ଶାକାହାରୀ ବୋଲି କହୁଛେ ସେହିପରି ବାଘ ସିଂହ ଆଦି ପ୍ରାଣୀ ଯେଉଁମାନେ କି ମାଂସାହାରି ସେମାନେ ଅନ୍ୟ ପ୍ରାଣୀ କିମ୍ବା ପ୍ରାଣୀଚ ପଦାର୍ଥକୁ ଭକ୍ଷଣ କରିଥାନ୍ତି ସେମିତି ମନୁଷ୍ୟ ପରି ପ୍ରାଣୀ ଯେଉଁମାନେ କି ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ তাহা ভক্ষণ করে সর্বাহারি বলি কোহা যায়। তো এখানে পিলা মানে পরচ যে মানে পর ভোজি পোষণ যে হচ্ছে তা ভিতরে প্রথম পোষণ টাইপ লা কম প্রাণী সম্পোষণ বা যা কে আমি কে নিউট্রিশন তো প্রাণী সম্পোষণে গোটি প্রাণী অন্য গোটি জীবর ଆଇଦର ପୁରା ଜୀବକୁ କିମ୍ବା ତାର ଶରୀରର ଗୋଟେ ଅଂଶକୁ ଖାଦ୍ୟ ରୂପରେ ଗ୍ରହଣ କରେ ତ ଏଇ ଯୋଉ ଚିତ୍ରଟା ଦେଖୁଛ ଏଠି ତିନି ପ୍ରକାରର ପାଣି ସମ ପୋଷଣର ଉଦାହରଣ ଦିଆଯାଇଛି ତ ଆମର ଗାଈ ମେଣ୍ଢା ଛେଳି ପରି ପ୍ରାଣୀ ଥାନ୍ତି ଯୋଉମାନେ ଗଛର ପତ୍ର ଘାସ ଇତ୍ୟାଦିକୁ ଖାଇ ନିଜର ପୋଷଣ କରିଥାନ୍ତି ତ ତାଙ୍କୁ ଆମେ କଣ କହିଲେ ଶାକାହାରୀ ସେମିତି ତୁମେ ଜାଣିଛ ବାଘ ସିଂହ ହାଇନା ଏହିପରି କିଛି ଜନ୍ତୁ ପ୍ରାଣୀ ଥାଆନ୍ତି ଯେଉଁମାନେ କି ଅନ୍ୟ ପ୍ରାଣୀଙ୍କୁ ଭକ୍ଷଣ କରନ୍ତି ବାଘ ସିଂହ ତୁମେ ଜାଣିଛ ଶିକାର କରିକି ହରିଣ ଇତ୍ୟାଦି ପ୍ରାଣୀଙ୍କୁ ଖାଇଥାନ୍ତି ତେଣୁ ସେମାନଙ୍କୁ ଆମେ କହୁଛେ ମାଂସାହାରି କିନ୍ତୁ ମଣିଷ ପରି ଆଉ କିଛି ପ୍ରାଣୀ ଅଛନ୍ତି ମଣିଷମାନେ ଆମ ପରି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଦିଟା ଯାକ ଜିନିଷ ଖାଇପାରନ୍ତି ତ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ କିଛି ଖାଦ୍ୟ ଉଦ୍ଭିଦରୁ ଆସିଥାଏ ଯେମିତି ଆମେ ଧର ଭାତ ଖାଇଲେ ତ ଭାତ ଗୋଟିଏ ଗଛରୁ ଆସୁଛି ଗୋଟିଏ ଉଦ୍ଭିଦରୁ ଆସୁଛି କିମ୍ବା ଡାଲି ଖାଇଲେ ଡାଲି ମଧ୍ୟ ଗୋଟିଏ ଉଦ୍ଭିଦରୁ ଆସୁଛି ତ ଆମ ଖାଦ୍ୟର କିଛି ଅଂଶ ଉଦ୍ଭିଦ ଜାତ ଉଦ୍ଭିଦରୁ ଆସୁଛି ତେଣୁ ଗୋଟେ ସେନ୍ସରେ ଆମେ କହିପାରିବା ମଣିଷ ହେଉଛି ଶାକାହାରୀ ତା ସହିତ ଆମେ ମାଛ ମାଂସ ଅଣ୍ଡା ଚିକେନ ଇତ୍ୟାଦି ମଧ୍ୟ ଖାଇପାରୁଛେ ତେଣୁ ଆମ ଖାଦ୍ୟର ଆଉ ଗୋଟିଏ ଅଂଶ ତାହା ପ୍ରାଣୀଙ୍କଠୁ ମଧ୍ୟ ଆସୁଛି ତେଣୁ ଯେହେତୁ ମଣିଷ ପରିପ୍ରାଣୀମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଙ୍କଠାରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି ସେଥିପାଇଁ ମଣିଷ ପରିପ୍ରାଣୀଙ୍କୁ ଆମେ କହିବା ସର୍ବାହାରୀ ତ ଆମର ଯେଉଁ ପ୍ରାଣୀ ସମ ପୋଷଣ ବା ହୋଲୋଜୋଇ ନ୍ୟୁଟ୍ରିସନ୍ ରହିଛି ତାହା ଏମିତି ତିନି ପ୍ରକାରର ଅଛି ଶାକାହାରୀ ମାଂସାହାରୀ ଏବଂ ସର୍ବାହାରୀ ତ ବର୍ତ୍ତମାନ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା ସର୍ବାହାରୀ ପ୍ରାଣୀମାନେ ଉଭୟ ଉଦ୍ଭିଦ ଜାତ ଏବଂ ପ୍ରାଣୀଜ ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି ତ ଏ ସମସ୍ତ ପ୍ରକାର ପ୍ରାଣୀଙ୍କର ପୋଷଣର ପଦ୍ଧତି ହେଉଛି ପ୍ରାଣୀ ସମ ପୋଷଣ ବା ହୋଲୋଜିକ ନ୍ୟୁଟ୍ରିସନ୍ ସାଧାରଣତଃ ଏହି ପ୍ରକାର ପୋଷଣ ପଦ୍ଧତିରେ ପ୍ରାଣୀ ଯେଉଁ ଖାଦ୍ୟ ଗ୍ରହଣ କରେ ତାହା ଗୋଟିଏ ଜଟିଳ ଅବସ୍ଥାରେ ଥାଏ ପିଲାମାନେ ଏଇ ପାର୍ଟ ଟା ଏବେ ଯୋଉ ଭିଡିଓରୁ ଆସୁଛି ତାକୁ ଟିକେ ମନ ଦେଇକି ଦେଖ ଏଥିରେ ଗୋଟେ କନସେପ୍ଟ ଆସୁଛି ଯୋଉଟା ଭଲସେ ବୁଝିବା ଦରକାର ତ ଆସ ଏଟା କଣ୍ଟିନ୍ୟୁ କରିବା ଜଟିଳ ଅବସ୍ଥାରୁ ସେହି ଖାଦ୍ୟକୁ ପରିପାକ କରି ସରଳୀକୃତ କରିବାର ପ୍ରକ୍ରିୟା ପ୍ରାଣୀର ଶରୀର ଭିତରେ ହୋଇଥାଏ ଏଥିପାଇଁ ଏହି ପ୍ରାଣୀମାନଙ୍କ ଶରୀରରେ ଏକ ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଥାଏ ଆମର ପାକକ୍ରିୟାକୁ ଆମେ ସରଳ ଭାଷାରେ ଖାଦ୍ୟ ହଜମ କରିବା ବୋଲି କହୁଛେ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇଥାଏ ଏବଂ ଏହା ତାର ଶରୀର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ ତ ଏଇ ଜାଗାରେ ଭିଡ଼ିଓରେ ଯାହା ଆମେ ଏକ୍ସପ୍ଲେନ୍ କଲେ ସେଇ ଜିନିଷଟା ଟିକେ ଠିକ୍ସେ ବୁଝ ତାକୁ ଟିକେ ଡିଟେଲରେ ବୁଝିବା ଏଠି କୁହାଯାଉଛି ପ୍ରାଣୀ ଗ୍ରହଣ କରୁଥିବା ଖାଦ୍ୟ ଗୋଟିଏ ଜଟିଳ ଖାଦ୍ୟ ୟା ମାନେ କ'ଣ ଧରିନି ଆମେ ନିଜର ଉଦାହରଣ ନେବା ମଣିଷ ହିସାବରେ ଆମେ ଯେଉଁ ଜିନିଷ ଖାଉଛେ ସେଗୁଡ଼ିକ ଏଠାରେ କୁହାଯାଉଛି ଜଟିଳ ଖାଦ୍ୟ ତ ଜଟିଳ ଖାଦ୍ୟ ମାନେ କ'ଣ ଆମେ ଧର ଭାତ ଖାଇଲେ ଭାତରେ କ'ଣ ରହିଛି ମଣ୍ଡଦ ବା ଷ୍ଟାର୍ଚ୍ଚ ଏଇ ଯୋଉ ମଣ୍ଡଦ ବା ଷ୍ଟାର୍ଚ୍ଚ ଗୋଟେ ବହୁତ ବଡ଼ ଆକାରର ଅଣୁ ତେଣୁ ଭାତରେ ଏଇ ଯୋଉ ଷ୍ଟାର୍ଚ୍ଚ ରହିଛି ତାର ଅଣୁର ଆକାରଟା ବହୁତ ବଡ଼ ସେଥିରେ ବହୁତ ଅଧିକ ସଂଖ୍ୟକ ପରମାଣୁ ସବୁ ଥାଏ ତମେ କହିପାର ଅଣୁର ଯୋଉ ଗଠନ ରହିଛି ତାହା ଖୁବ ବଡ଼ ଏବଂ ଜଟିଳ ସେହିପରି ଆମେ ଅନ୍ୟ ଯୋଉ ଖାଦ୍ୟ ଖାଉଛେ ତୁମେ ଆଗରୁ ଶିଖିଛ ଆମର ଖାଦ୍ୟ ବିଭିନ୍ନ ପ୍ରକାରର ଥାଏ ତ ତା ଭିତରେ ଶ୍ଵେତ ସାର ପୁଷ୍ଟିସାର ସ୍ନେହସାର ଏହିପରି ଖାଦ୍ୟ ଗୁଡ଼ିକ ଅତି ଜଟିଳ ତ ଜଟିଳ କେଉଁ ସେନ୍ସରେ ସେମାନଙ୍କର ଅଣୁର ଆକାର ବହୁତ ବଡ଼ ଏବଂ ସେହି ଖାଦ୍ୟ ଗୁଡ଼ିକର ଅଣୁର ଜଟିଳତା ବହୁତ ଅଧିକ ତ କ'ଣ ହୁଏ ସେହି ଜଟିଳ ଅଣୁ ଗୁଡ଼ାକ ଆମ ଶରୀରରେ ଡାଇରେକ୍ଟଲି କାମରେ ଆସେନି ତେଣୁ ଆମ ପାଇଁ ସେଟା କାମ କେତେବେଳେ କରିବ ଯଦି ଆମେ ସେ ଜଟିଳ ଅଣୁ ଗୁଡ଼ାକୁ ବ୍ରେକ୍ କରିକି ଭାଙ୍ଗି ଦେଇକରି ସରଳ ଫର୍ମକୁ ନେଇ ଆସିବା ତେଣୁ ଆମେ ଯୋଉ ଖାଦ୍ୟଟା ଖାଉଛେ ସେଟା ଜଟିଳ ଅବସ୍ଥାରେ ଅଛି ଏବଂ ତାକୁ ସରଳୀକୃତ କରିବା ଦରକାର ମାନେ ସେ ଅଣୁ ଗୁଡ଼ିକୁ ଭାଙ୍ଗି ଭାଙ୍ଗି ସେଥିରୁ ଛୋଟ ଛୋଟ ଅଣୁ ସୃଷ୍ଟି ହେବା ଦରକାର ଯୋଉଟା କି ଆମ ଶରୀରରେ କାମରେ ଆସିପାରିବ ତେଣୁ ସେଇ ଯୋଉ ଜିନିଷ ମାନେ ଜଟିଳ ଖାଦ୍ୟଟି ଯୋଉ ସରଳୀକୃତ ହେଉଛି ସେଇଟା ଗୋଟେ ପ୍ରକ୍ରିୟାରେ ହୁଏ ଯାହାକୁ ପରିପାକ ପ୍ରକ୍ରିୟା ବା ଯାହାକୁ ଆମେ ସରଳ ଭାଷାରେ କହୁଛେ ଖାଦ୍ୟ ହଜମ କରିବା ତ ଯେତେବେଳେ ଆମ ପେଟରେ ଆମ ପାକସ୍ଥଳୀ ଭିତରେ ଖାଦ୍ୟ ହଜମ ହେଉଛି ସେଇଠି ଆମେ ଯୋଉ ଜଟିଳ ଖାଦ୍ୟ ସବୁ ଖାଇଛେ ସେ ଜଟିଳ ଖାଦ୍ୟ ସରଳୀକୃତ ହୋଇ ସରଳ ଅବସ୍ଥାକୁ ଆସିଯାଉଛି ତାହେଲେ ସରଳ ଅବସ୍ଥାକୁ ଆସିଗଲା ପରେ କଣ ହେବ ସରଳ ଅବସ୍ଥାକୁ ଆସିଗଲା ପରେ ସେ ଖାଦ୍ୟର ଆତ୍ମୀକରଣ ହୁଏ ଆତ୍ମିକରଣକୁ ଇଂରାଜୀରେ କହନ୍ତି ଆସିମିଲେସନ ତ ଆସିମିଲେସନ ମାନେ କଣ ଏଇ ଯୋଉ ସରଳୀକୃତ ଖାଦ୍ୟ ଅଛି ସେଇଟା ଆମର ଯେଉଁ ପାକତନ୍ତ୍ର ରହିଛି ମାନେ ଆମର ଷ୍ଟମାକ୍ ହେଲା ମାନେ ପାକସ୍ଥଳୀ ବା ଇଣ୍ଟେଷ୍ଟାଇନ୍ ସେ ଭିତରୁ ସେ ସରଳୀକୃତ ଖାଦ୍ୟ ସେଟା ଯାଇକି ଆମର ରକ୍ତରେ ମିଶେ ତ ଏଇ ଯେଉଁ ସରଳୀକୃତ ଖାଦ୍ୟଟା ରକ୍ତରେ ଯେଉଁ ମିଶିବାର ପ୍ରକ୍ରିୟା ତାକୁ କହନ୍ତି ଆତ୍ମିକରଣ ବା ଆସିମୁଲେସନ୍ ରକ୍ତରେ ମିଶିଗଲେ କ'ଣ ହେବ ରକ୍ତ ଦ୍ଵାରା ଆମ ଶରୀରର ସମସ୍ତ ଜିନିଷ ଗୋଟିଏ ସ୍ଥାନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରବାହିତ ହୁଏ ତେଣୁ ଯଦି ପେଟ ଭିତରୁ ସେଇ ସରଳୀକୃତ ଖାଦ୍ୟ ଆତ୍ମୀକରଣ ପ୍ରକ୍ରିୟାରେ ରକ୍ତରେ ମିଶିଗଲା ଏବେ ତାହା ପେଟରୁ ଫ୍ଲୋ କରିକି ଶରୀରର ସମସ୍ତ ଅଙ୍ଗରେ ସମସ୍ତ କୋଷରେ ଯାଇକି ପହଞ୍ଚିଯିବ ଏବଂ ସେଇ ସରଳୀକୃତ ଖାଦ୍ୟ ଗୁଡ଼ାକ ଆମର ସବୁ କୋଷରେ ଯାଇକି ପହଞ୍ଚିବା ପରେ ସେଥିରୁ ପୁଣି ଆମ ଶରୀରର ଯାହା ଦରକାର ସେ ଜିନିଷ ଗୁଡ଼ିକ ତିଆରି ହେବ ଯେଉଁଟାକି ଆମେ କହୁଛେ ଆତ୍ମିକରଣ ପ୍ରକ୍ରିୟା ପରେ ସେ ସରଳୀକୃତ ଖାଦ୍ୟଟି ଶରୀର ଗଠନରେ ବିନିଯୋଗ ହେଉଛି ତେଣୁ ବୁଝିପାରିଲ ପିଲାମାନେ ଆମେ ଯେଉଁ ଖାଦ୍ୟ ଖାଉଛେ ସେଟା ଗୋଟେ ଜଟିଳ ଅବସ୍ଥାରେ ଅଛି ସେ ଖାଦ୍ୟକୁ ଡାଇରେକ୍ଟଲି ଆମେ ନିଜେ ବ୍ୟବହାର କରିପାରୁନୁ ଆମ ଶରୀର ଭିତରେ ତେଣୁ ପ୍ରଥମେ ପରିପାକ ପ୍ରକ୍ରିୟାରେ ତାକୁ ସରଳୀକୃତ କଲେ ତାପରେ ସରଳୀକୃତ ଖାଦ୍ୟ ଆତ୍ମିକରଣ ପ୍ରକ୍ରିୟା ଜରିଆରେ ରକ୍ତରେ ମିଶିଲା ଏବଂ ରକ୍ତ ଦ୍ଵାରା ସେଟା ଶରୀରର ସମସ୍ତ କୋଷକୁ ଯାଇ ପହଞ୍ଚିଲା ଏବଂ ତାପରେ ସେ ଶରୀର ଗଠନରେ ବିନିଯୋଗ ହେଲା ତେଣୁ ପ୍ରାଣୀ ସମ ପୋଷଣ ଯୋଉମାନେ କରନ୍ତି ହୋଲୋଜିକ ନ୍ୟୁଟ୍ରିସନ ସେମାନଙ୍କ ଶରୀରରେ ଏଇ ଜିନିଷଟି ହେବ ତ ତାମାନେ ତମେ ଜାଣିପାରୁଥିବ ଏଇଟା ହବା ପାଇଁ ଗୋଟେ ପରିପାକ ଅଙ୍ଗ ଆମକୁ ନିହାତି ଆବଶ୍ୟକ ଯେମିତି ଆମର ପାକସ୍ଥଳୀ ରହିଛି ଇଣ୍ଟେଷ୍ଟାଇନ ମାନେ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ଏସବୁ ଅଙ୍ଗ ରହିଛି ଯାହା ଭିତରେ ଏଇ ପରିପାକ କାର୍ଯ୍ୟ ସମ୍ପାଦିତ ହୋଇଥାଏ ତ ସେମିତି ଏହି ପ୍ରକାର ପୋଷଣ ପ୍ରାଣୀ ସମ ପୋଷଣ କରୁଥିବା ସମସ୍ତ ଜୀବଙ୍କ ଭିତରେ ଗୋଟେ ପରିପାକ ତନ୍ତ୍ର ଥାଏ ଆମ ଶରୀରର ପରିପାକ ତନ୍ତ୍ର ବିଷୟରେ ଆମେ ପରେ ଶିଖିବା ତ ଆସ ଭିଡିଓକୁ ଆଗକୁ ବଢେଇବା ରଖିବାରେ ସହାୟ ହୋଇଥାଏ ପରଭୋଜି ପୋଷଣର ଆଉ ଗୋଟିଏ ପ୍ରକାର ହେଉଛି ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ୍ তা মানে আছ আমি পৰভোজি পোষণৰ যি জিচ দেখিলে তাক ধৰিকিৰি গোটেই যো প্ৰশ্নৰ সমাধান কৰিব তো বহু সময় হয়ে গেল তুমি ভিডিও দেখুছিল তো এই ভিডিও গুড়ি যে কনসেপ্ট আমি কথা এবার সেই কনসেপ্ট ব্যবহার করে গোটি ছোটিয়া প্রশ্নর সমাধান কর তো আমার এটার প্রথম প্রশ্ন হোচি যেটা বহু সরল প্রশ্ন তুমি মানে দেখি দেখিপাথ মুখ্যত কে প্রকারি পোষণ প্রণালী কেতে প্রকারর পরভোজি পোষণ প্রণালী দেখা যায় চারি তো এই চারটা ধর চারিটা অপশন বল মানিনিয় অপশন এ হচ্ছে ছ অপশন বি হচ্ছে তিন অপশন সি হল ফাইভ অপশন ডি হল ফোর তো কো অপশন টি ঠিক লাগুচি এটা বহল প্রশ্ন আমি অলরেডি ডাইরেক্টলি এর উত্তর ভিডিওরে দেখি বহু জন ঠিক উত্তর দৌচ সমস্ত ঠিক উত্তর দেবা আবশ্যক কি ভুল দব তার মানে সেতুর জনা পড় সে মনে দিয়ে ভিডিও কে দেখুনি ସମସ୍ତେ ଠିକ ଉତ୍ତର ଦଉଛ ଗୁଡ ଭେରି ଗୁଡ ତେଣୁ ଆମର ଚାରି ପ୍ରକାରର ପୋଷଣ ପ୍ରଣାଳୀ ଦେଖାଯାଏ ତ ସଠିକ ଉତ୍ତର ହେଉଛି ଡି ବା ଚାରି ତ ବର୍ତ୍ତମାନ ସେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ତ ଏଠାରେ ଆମର ପ୍ରଶ୍ନ ହେଉଛି ଜୀବ ଶରୀରରେ ପାକ କ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସରଳୀକୃତ ଖାଦ୍ୟର କଣ ହୋଇଥାଏ ପାକକ୍ରିୟା ସମ୍ପୂର୍ଣ୍ଣ ହୋଇସାରିବା ପରେ ଯେଉଁ ସରଳୀକୃତ ଖାଦ୍ୟ ଆସେ ସେ ଖାଦ୍ୟଟି ଶରୀର ଭିତରେ କ'ଣ ହୋଇଥାଏ ତ ତମର ଚାରିଟା ଅପସନ୍ ଅଛି ଅପସନ୍ ଏ ହେଲା ଆତ୍ମିକରଣ ଅପସନ୍ ବି ହେଲା ପାଚନ ଅପସନ୍ ସି ହେଉଛି ପୁନଃ ଶୋଷଣ ଅପସନ୍ ଡି ହେଉଛି କୌଣସିଟି ନୁହେଁ ତ ବର୍ତ୍ତମାନ ଏଥିରେ ଠିକ ଉତ୍ତର କେଉଁଟା ବହୁତ ଜଣ ଠିକ ଉତ୍ତର ଦେଉଛ ତାମାନେ ମନ ଦେଇକି ଦେଖୁଛ ତମର ମନେ ଅଛି ଠିକ୍ ଭେରି ଗୁଡ଼ ବହୁତ ଜଣ ନୁହଁ ସମସ୍ତେ ହିଁ ଠିକ ଉତ୍ତର ଦଉଛ ଆଇମ୍ ଭେରି ହ୍ୟାପି ଭେରି ଗୁଡ଼ ତେଣୁ ଜୀବ ଶରୀରରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆମେ କଥା ହେଲେ ଯେଉଁ ସରଳୀକୃତ ଖାଦ୍ୟ ତିଆରି ହୁଏ ତାର ଆତ୍ମିକରଣ ହୋଇଥାଏ ଆଉ ଆତ୍ମୀକରଣ ପ୍ରକ୍ରିୟାରେ ସେ ଖାଦ୍ୟ ଆମର ବ୍ଲଡ଼ ବା ରକ୍ତରେ ମିଶେ ଏବଂ ରକ୍ତରେ ମିଶି ସାରିବା ପରେ ସେ ଶରୀରର ସମସ୍ତ କୋଷରେ ଯାଇକି ପହଞ୍ଚେ ଆଉ ଶରୀର ଗଠନରେ ବ୍ୟବହାର ହୁଏ ତେଣୁ ଏଇ ପ୍ରଶ୍ନର ସଠିକ ଉତ୍ତର ହେଉଛି ଆତ୍ମିକରଣ ଭେରି ଗୁଡ଼ ତ ବର୍ତ୍ତମାନ ଆସ ଆମେ ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ତ ଭିଡ଼ିଓରେ ଆମେ ମୃତୋପଜୀବୀ ପୋଷଣ ଯାହାକି ଦ୍ୱିତୀୟ ପ୍ରକାରର ପୋଷଣ ଥିଲା ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ସେ ବିଷୟରେ କଥା ହେଉଥିଲେ ତ ଆସ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପରଭୋଜି ମୃତ ଗଳିତ ପଚାଶଟା ଉଦ୍ଭିଦ କିମ୍ବା ପ୍ରାଣୀ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ ମୃତୋପଜୀବୀ ବା ସାପ୍ରୋଫାଇଟସ୍ ବୋଲି କୁହାଯାଏ ତ ଏଇ ଯୋଉ ସଂଜ୍ଞା ଆଉ ଡେଫିନେସନ ଦେଖୁଛ ମୃତୋପଜୀବୀ ଓ ପୋଷଣର ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନର ସେ ସଂଜ୍ଞାଟାକୁ ଟିକେ ଠିକ ସେ ଦେଖ ଏଠି କୁହାଯାଉଛି ଯେଉଁ ପରଭୋଜି ମୃତ ଗଳିତ ଏବଂ ପଚାଶଢ଼ା ଉଦ୍ଭିଦ ବା ପ୍ରାଣୀରୁ ନିଜର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ ଆମେ ମୃତୋପଜୀବୀ ବା ସାପ୍ରୋଫାଇଟସ୍ ବୋଲି କହିବା ତେଣୁ ଏଠାରେ କ'ଣ ହେଉଛି ଦେଖ ପୂର୍ବ ଯେଉଁ ପ୍ରକ୍ରିୟାଟି ଦେଖିଲେ ପ୍ରାଣୀ ସମ ପୋଷଣ ସେଥିରେ କଣ ହେଉଛି ଯେଉଁ ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ଗ୍ରହଣ କରାହେଉଛି ସେଇ ଉଦ୍ଭିଦ କି ପ୍ରାଣୀ ତାହା ଜୀବିତ ଅବସ୍ଥାରେ ଥାଏ ଗୋଟିଏ ଜୀବିତ ଉଦ୍ଭିଦ ବା ଜୀବିତ ପ୍ରାଣୀଠାରୁ ନିଜର ଖାଦ୍ୟ ଗ୍ରହଣ କଲେ ତାକୁ ଆମେ ପ୍ରାଣୀ ସମ ପୋଷଣ ବା ହୋଲୋଜିକ୍ ନ୍ୟୁଟ୍ରିସନ୍ କହୁଛେ ଯେଉଁ ଜୀବମାନେ ଅନ୍ୟ ମୃତ ଗଳିତ ପଚାଶଢ଼ା ଉଦ୍ଭିଦ ବା ପ୍ରାଣୀଠୁ ଖାଦ୍ୟ ଗ୍ରହଣ କରନ୍ତି ଏଠାରେ ଯେଉଁ ଉଦ୍ଭିଦ ବା ପ୍ରାଣୀଠୁ ଖାଦ୍ୟ ଗ୍ରହଣ କରାହେଉଛି ସେ ଜୀବିତ ଅବସ୍ଥାରେ ନାହିଁ ମୃତ ଅବସ୍ଥାରେ ଅଛି ବା ମୃତ ହୋଇସାରିବା ପରେ ଗଳିତ ଅବସ୍ଥାକୁ ଚାଲିଗଲାଣି ପଚାଶଢ଼ା ହୋଇଗଲାଣି ତାଠୁ ଯଦି ନିଜର ଖାଦ୍ୟ ନିଜର ପୋଷଣ ଗ୍ରହଣ କରାଯାଏ তাহলে যে জীব মানে করবে তা মৃতোপজীবী বা সাপ্রোফাইট বলে কেব তো বুঝিপারছ দিইটা ডিফরেন্স প্রাণী সমপোষণে কো আৃতপীবী পোষণ মানে কোণ তো এবার যে মৃতোপীবীয় পোষণ যে থাকে বা যে আমি মৃতোপীবী বা সাপ্রোফাইট বলে কুচে সে প্রকৃতি কিছু গুণ থাকে আস সে বিষয় কথা হওয়া ମାନେ ଭିଡିଓଟା ଦେଖିବା ଏହି ଜୀବମାନେ କଠିନ ପଦାର୍ଥକୁ ନିଜର ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ ସେଥିପାଇଁ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ଏକ ପାଚକ ରସକ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି ପରେ ଏହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି তো পিলা মানে এই জায়গার দেখ প্রাণী সম পোষণে কন হয়ে মৃতপীবি পোষণের কেউ তার পার্থক্যটা কোণ সেটা তুমি এইটি ভালো বুঝিপার এবার তো আমি পূর্বর কথা হলে আমি মানে গোটে প্রাণী যাদ্য গ্রহণ করছি সেটা গোটা জটিল খাদ্য জটিল অবস্থা অনেক যে খাদ্য অনুসব সেগুলো বহু বড় আকারর জটিল অণু সবু না তালীকৃত কলে হি সেটা শরীর গঠন বিনিয়োগ হব ତ ଏଠି କଣ ହଉଛି ଯୋଉମାନେ ମୃତୋପଜୀବୀ ବା ସାପ୍ରୋଫାଇଟ ସେମାନେ କଣ କରନ୍ତି ତାଙ୍କ ଶରୀରରେ କୌଣସି ପାକତନ୍ତ୍ର ନଥାଏ ଯେମିତି ଆମର ଶରୀରରେ ଖାଦ୍ୟକୁ ହଜମ କରିବା ପାଇଁ ଗୋଟେ ଅଙ୍ଗ ରହିଛି ମୃତୋପଜୀବୀ ମାନଙ୍କ ଶରୀରରେ ସେ ଅଙ୍ଗଟା ନଥାଏ ତେଣୁ ଖାଦ୍ୟକୁ ଯଦି ଖାଇଦେବେ ଗ୍ରହଣ କରିନେବେ ତାକୁ ହଜମ କରିବାର କ୍ଷମତା ତାଙ୍କର ନାହିଁ ତେଣୁ କଣ ହବ ସେମାନେ ଗୋଟେ ପାଚକ ରସ କ୍ଷରଣ କରିକି ଶରୀର ବାହାରେ ହିଁ ସେ ଖାଦ୍ୟକୁ ସରଳୀକୃତ କରିଦିଅନ୍ତି ତ ଯୋଉ ଜଟିଳ ଖାଦ୍ୟକୁ ସେମାନେ ଗ୍ରହଣ କରିବାର ଥାଏ ତାକୁ ସେମାନେ ଶରୀର ବାହାରେ ସରଳୀକୃତ କରନ୍ତି ଶରୀର ଭିତରେ କୌଣସି ପାଚକ ଅଙ୍ଗ ବା ପାକତନ୍ତ୍ର ଦେଇକି ସେଟା ସରଳୀକୃତ ହୁଏନି ତ ଏଇ ଜାଗାରେ ଆମର ପ୍ରାଣୀ ସମ ପୋଷଣ ଆଉ ମୃତୋପଜୀବ ପୋଷଣରେ ଗୋଟେ ବହୁତ ବଡ ଫରକ ରହିଛି ପରେ ସେ ସରଳୀକୃତ ଖାଦ୍ୟକୁ ସେମାନେ ଶୋଷଣ କରି ନିଅନ୍ତି ମାନେ ଶରୀର ଭିତରକୁ ନେଇଯାଆନ୍ତି ଆଉ ତାକୁ ଶରୀର ଗଠନରେ ବିନିଯୋଗ କରନ୍ତି ତେଣୁ ବୁଝିପାରୁଥିବ ପିଲାମାନେ ପ୍ରଥମ ଯୋଉ ଦି ଟାଇପର ପୋଷଣ ଆମେ ଦେଖିଲେ ପ୍ରାଣୀ ସମ ଆଉ ମୃତୋପଜୀବୀ ତା ଭିତରେ ଏଇଟା ଗୋଟେ ବଡ଼ ଫରକ ଯେଉଁମାନେ ପ୍ରାଣୀ ସମ ପୋଷଣ କରନ୍ତି ଖାଦ୍ୟ ତାଙ୍କ ଶରୀର ଭିତରେ ସରଳୀକୃତ ହୁଏ ଯାହାକୁ ଆମେ ପାକ କ୍ରିୟା କହୁଥିଲେ ବା ଖାଦ୍ୟ ହଜମ ହେବା କହୁଛେ କିନ୍ତୁ ଯେଉଁମାନେ ମୃତୋପଜୀବୀ ପୋଷଣ କରନ୍ତି ସେମାନଙ୍କର ଖାଦ୍ୟର ସରଳୀକରଣ ଶରୀର ବାହାରେ ହୁଏ ଖାଦ୍ୟକୁ ହଜମ କରିବା ପାଇଁ ତାଙ୍କର କୌଣସି ଅଙ୍ଗ ନଥାଏ ତେଣୁ ଶରୀର ବାହାରେ ସେ ଖାଦ୍ୟକୁ ସରଳୀକରଣ କରିକି ତାପରେ ସେ ସରଳ ଖାଦ୍ୟକୁ ସେମାନେ ଶୋଷଣ କରନ୍ତି ତ ବୁଝିପାରିଲ ପିଲାମାନେ ତ ବର୍ତ୍ତମାନ ଆସ ଏଇ ଯୋଉ ମୃତପଜୀବୀୟ ପୋଷଣ ଦେଖିଲେ

এবং ছতু জাতীয় জীব সে হোক মৃতপীবী সেমিষ্ট গোটি প্রাণী থাকে যা কি তোমার শেত সার জনিত খাদ্য যায় সে খাদ্য পচিগলে বা সড়িগলে ইস্ট মাড়ি যায় তেমন সে ই্ট মধ্যে গোটি মৃতপীবী এবং তা সহ কিছু ব্যাকটে সেগুলো মৃতপীবী তো এই যে ক দেখুছ মানে এই যে জীব কু দেখুচ কবক হেলা ইস্ট হল ব্যাকটে ଏମାନେ ହେଉଛନ୍ତି ବହୁତ ପ୍ରିମିଟିଭ୍ ମାନେ ଏଇ ପ୍ରାଣୀମାନଙ୍କର ସୃଷ୍ଟି ବାଘ ସିଂହ ମଣିଷ ଏମାନଙ୍କର ସୃଷ୍ଟିରୁ ବହୁତ ଆଗରୁ ହୋଇଛି ତେଣୁ ଏମାନଙ୍କ ଶରୀର ତାର ଗଠନ ମାନେ ଗଠନଟି ବହୁତ ସରଳ ତ ତାଙ୍କ ଶରୀରରେ ବିଭିନ୍ନ କାର୍ଯ୍ୟ ପାଇଁ ଅଲଗା ଅଲଗା ଅଙ୍ଗ ଏମିତି କମ୍ପ୍ଲିକେସି ବା ଜଟିଳତା ନଥାଏ ତେଣୁ ଏମାନଙ୍କର କୌଣସି ସ୍ୱତନ୍ତ୍ର ପାକତନ୍ତ୍ର ନାହିଁ ସେମାନେ ନିଜ ଶରୀର ବାହାରେ ଖାଦ୍ୟକୁ ସରଳୀକୃତ କରିକି କେବଳ ଶୋଷଣ କରିନେବେ ଆଉ ତାକୁ ଶରୀରରେ ବ୍ୟବହାର କରିବେ ତେଣୁ ଏଗୁଡ଼ିକ ହେଉଛନ୍ତି ସାପ୍ରୋଫାଇଟ୍ ବା ମୃତଜୀବିର ଗୋଟେ ଗୋଟେ ଉଦାହରଣ ତ ଠିକ ସେ ମନେ ରଖିବ ତ ବର୍ତ୍ତମାନ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା ଆଉ ଟିକେ ସେମିତି ତ ବର୍ତ୍ତମାନ ଦେଖ ଆମେ ଦି ପ୍ରକାର ପୋଷଣ ବିଷୟରେ ଶିଖି ସାରିଲେଣି ପ୍ରାଣୀ ସମ ଆଉ ମୃତ ଜୀବୀୟ ଏବେ ବାକି ଯୋଉ ଦିଟା ଅଛି ତାକୁ ଶିଖିବା ପୂର୍ବରୁ ଆସ ଗୋଟେ ଗୋଟେ ପ୍ରଶ୍ନର ସମାଧାନ କର তো গোটে গোটি তো এটার গোটি প্রশ্ন তুমি দেখুচ এই প্রশ্নটি তোমার বোর্ড পরীক্ষা রোগ পচার যাইটা দুই হাজার পনের মাসহরে আসেছিল বোর্ড পরীক্ষার তো প্রশ্ন হচ্ছি এই যে চারোটি জীবক বিষয় তো অপশন দিয়া যাই সে ভিতর কেউটি অপঘটক নুহে তো এই যে অপঘটক শব্দ আমি ভিডিওরে তা কথা হেই নে যদি তুমি উত্তর জানিচ তাহলে উত্তর টাইপ কর তোমার অপশন হেলা এ বি সি এবং ডি তো কোটা তুমি ভাবু ঠিক উত্তর এ হেউচি আদি প্রাণী বি হচ্ছে বিজাণু বা ব্যাকটে সি হচ্ছে কবক বা ফঞ্জাই এবং ডি হচ্ছি শৈবাড় বা শিউড়ি তো তুমি হিসাব কেউটি ঠিক উত্তর বিভিন্ন প্রকার উত্তর সমস্ত দৌচ কিছু কি চারি ঠিক চিন্তা করি দেখ অপঘটক মানে কন যদি জাছ তাহলে তার উত্তর দি আচ্ছা বহু বিভিন্ন প্রকার উত্তর দৌচ বট এর সঠিক উত্তর হচ্ছে ডি শৈবাড় শৈবাড়টি এখন ভিতরে অপঘটক নুহ। তাহলে অপঘটক মানে কণ টিকা কথা হইযা তো এটি দেখ এই যে আদি প্রাণী বিজাণু এবং কবক এইয জীব মানে দেখুচ এমানে হচ্ছেন সাপ্রোফাইট বা মৃতোপজীবী তো মৃতোপীবী মানে কন করেন সে নিজ শরীর বাহারে খাদ্য সরলীকৃত করতে তো খাদ্যটা জটিল অবস্থায় অনেক ତାକୁ ସେମାନେ ଯେତେବେଳେ ସରଳ ଅବସ୍ଥାକୁ ଆଣୁଛନ୍ତି ତାମାନେ ସେ ଖାଦ୍ୟର ଅଣୁଗୁଡ଼ାକୁ ଭାଙ୍ଗି ଦେଉଛନ୍ତି ତ ଆଗରୁ ତୁମେ କେମିଷ୍ଟ୍ରି ମାନେ ସାଇନ୍ସରେ ଶିଖିଛ ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟେ ବଡ଼ ଜିନିଷ ଭାଙ୍ଗିକରି ଦୁଇଟା ତିନିଟା ଛୋଟ ଜିନିଷ ତିଆରି ହୁଏ ତାକୁ ବିଘଟନ କୁହନ୍ତି ତ ଯିଏ ସେହି ପ୍ରକାର ବିଘଟନ କରାଇ ପାରିବ ଯେଉଁ ପ୍ରାଣୀ ବା ଯେଉଁ ଜୀବ ଏହିପରି ବିଘଟନ କରାଇ ପାରୁଛି ତାକୁ କହିବା ଅପଘଟକ ତେଣୁ ଯେହେତୁ ଏଇମାନେ ଏ ବି ଏବଂ ସି ଅପସନରେ ଯେଉଁ ଜୀବମାନଙ୍କର ଉଦାହରଣ ଅଛି ସେମାନେ ଖାଦ୍ୟର ଜଟିଳ ଅଣୁଗୁଡ଼ିକୁ ଭାଙ୍ଗିକି ସରଳୀକୃତ କରୁଛନ୍ତି ସେଥିପାଇଁ ସେମାନେ ଖାଦ୍ୟର ବିଘଟନ କରୁଛନ୍ତି ସେଥିପାଇଁ ତାଙ୍କୁ ଆମେ ଅପଘଟକ ବୋଲି କହିବା ତେଣୁ ପ୍ରଶ୍ନର ସଠିକ ଉତ୍ତର ହେଉଛି ଡି ତ ଯେଉଁମାନେ ଡି ଉତ୍ତର ଦେଇଥିଲ ତମମାନଙ୍କୁ ଭେରି ଭେରି କଂଗ୍ରାଚୁଲେସନ୍ସ ବହୁତ ଭଲ ବୁଝିଛ এবার বি ঠিক উত্তর দৌচ ঠিক গুড ভেরি গুড তো চল আগু কনটিনু করা তো পিলামানে মানে দেখ আগক কন্টিনিউ করা আগর টিকে আমি দেখিদবা যে এই যে ইউট্যুব মাধ্যমে আমার আভেতী লর্ণিং রাইভ ক্লাসেস হচ্ছে তাকে তুমি কিপর সহজে আকসেস করে পাবাস টি দেখিপার তো তা তুমি আগর আমি কেছ এবারছো যমে ভিডিও দেখুছ ইউট্যুবরে ଠିକ୍ ତା ତଳେ ଗୋଟିଏ ସବସ୍କ୍ରାଇବ୍ ବଟନ ଥିବ ତ ସେଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବ ଏବଂ ତା ସାଇଡ୍ରେ ଗୋଟେ ଏମିତି ବେଲ୍ ଆଇକନ୍ ଥିବ ତ ଏଇ ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରିଦେବ ବେଲ୍ ଆଇକନରେ କ୍ଲିକ୍ କଲେ ତମକୁ ତିନିଟା ଅପସନ୍ ଦେଖାଇବ ସେଥିରୁ ତୁମେ ପ୍ରଥମ ଅପସନ୍କୁ ସିଲେକ୍ଟ କରିବ ତ ଯଦି ସବସ୍କ୍ରାଇବ୍ ବଟନ ଆଉ ବେଲ୍ ଆଇକନରେ ତମେ କ୍ଲିକ କରି ନେଇଛ ତାହେଲେ କ'ଣ ହେବ ଯେଉଁ ଯେଉଁ କ୍ଲାସ୍ ଆମେ କରୁଛୁ ତାର ନୋଟିଫିକେସନ୍ ତମ ପାଖକୁ ଆଗକୁ ଆଗରୁ ପଳେଇବ তো আগুন পড়েলে তুমি ঠিক টাইম রে ক্লাস কু আস দেখি দেখিপার এবং পাঠক ভালরে শিখি পাব তো ঠিক আছে তাহলে কন্টিনিউ করা এবার আমার নেক্সট টপিক হল পর জীবীয় পোষণ বা পারা সিটিকিসন তো সেইটা কো তা আস ভিডিও কু দেখবাও থাক ପରଭୋଜି ପୋଷଣର ତୃତୀୟ ପ୍ରକାରଟି ହେଉଛି ପରଜୀବିଓ ପୋଷଣ ବା ପାରାସିଟିକ୍ ନ୍ୟୁଟ୍ରିସନ୍ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ ବୋଲି କୁହାଯାଏ ତ ଏଠାରେ ଦେଖ ପିଲାମାନେ ଆମର ଯେଉଁ ତୃତୀୟ ପ୍ରକାରର ପୋଷଣ ଅଛି ପରଜୀବି ପୋଷଣ ବା ପାରାସିଟିକ୍ ନ୍ୟୁଟ୍ରିସନ୍ ସେଥିରେ କ'ଣ ହୁଏ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ସେମାନଙ୍କୁ ଆମେ ପରଜୀବି ବା ପାରାସାଇଟ୍ ବୋଲି କହୁଛେ ଆଚ୍ଛା ଏଠାରେ କ'ଣ ହେଉଛି ଯାହାକୁ ତୁମେ ପାରାସାଇଟ୍ ବା ପରଜୀବି କହୁଛ ସିଏ ଆଉ ଗୋଟେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀର ଶରୀର ଭିତରେ ବା ବାହାରେ ରହିବ ଆଉ ତାଠାରୁ ଖାଦ୍ୟ ସଂଗ୍ରହ କରିବ ତାହେଲେ ଏବେ ଦେଖ ଆମେ ଯଦି ପ୍ରଥମ ଯେଉଁ ପୋଷଣ ଥିଲା ପ୍ରାଣୀ ସମ ପୋଷଣ ବା ହୋଲୋଜିକ ନ୍ୟୁଟ୍ରିସନ୍ ସେଥିରେ ବି ତ ଜୀବନ୍ତ ଉଦ୍ଭିଦ ଆଉ ପ୍ରାଣୀଠାରୁ ନିଜର ଖାଦ୍ୟ ସଂଗ୍ରହ କରାହେଉଥିଲା ତେଣୁ ତା ଭିତରେ ଆଉ ପରଜୀବୀୟ ପୋଷଣ ଭିତରେ ଫରକ କ'ଣ ପ୍ରାଣୀ ସମ ପୋଷଣରେ କ'ଣ ହୁଏ ଯେତେବେଳେ ଅନ୍ୟ ଗୋଟେ ଉଦ୍ଭିଦ କି ପ୍ରାଣୀଠାରୁ ଶରୀର ମାନେ ଖାଦ୍ୟ ବା ପୋଷଣ ଗ୍ରହଣ କରାଯାଏ ସେତେବେଳେ ସେ ଉଦ୍ଭିଦ କିମ୍ବା ପ୍ରାଣୀର ମାନେ ସେ ଉଦ୍ଭିଦ ବା ପ୍ରାଣୀଟି ନଷ୍ଟ ହେଇଯାଏ ତମେ ଅନ୍ୟ ଗୋଟେ ଉଦ୍ଭିଦ କି ପ୍ରାଣୀକୁ ନ ମାରିକରି ତା ଠାରୁ ଖାଦ୍ୟ ସଂଗ୍ରହ କରିପାରିବନି କୋଉଥିରେ ପ୍ରାଣୀ ସମ ପୋଷଣରେ କିନ୍ତୁ ପରଜୀବି ଓ ପୋଷଣରେ ଯୋଉମାନଙ୍କୁ ପରଜୀବୀ କହନ୍ତି ସେମାନେ ଆଉ ଗୋଟେ ଉଦ୍ଭିଦ କି ପ୍ରାଣୀ ଶରୀରରେ ଶରୀର ଭିତରେ ହଉ କି ବାହାରେ ହଉଥିବେ ସେ ଶରୀରରୁ ସେ ଖାଦ୍ୟ ସଂଗ୍ରହ କରୁଥିବେ କିନ୍ତୁ ସେଥିରେ ସେ ସେ ଯୋଉ ଉଦ୍ଭିଦ ବା ପ୍ରାଣୀ ଯାହା ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରୁଛି ତାର କୌଣସି କ୍ଷତି କରୁନଥିବେ ତ ଯଦି ଗୋଟେ ଉଦ୍ଭିଦ କି ପ୍ରାଣୀ ଠାରୁ କ୍ଷତି ନ କରିକି ଖାଦ୍ୟ ସଂଗ୍ରହ କରିହେଉଛି ତାହେଲେ ସେଟା ଯିଏ କରିବ ତାକୁ ଆମେ ପରଜୀବି ବୋଲି କହିବା ବା ପାରାସାଇଟ କହିବା ଆଉ ଏହି ପ୍ରକାର ପୋଷଣକୁ ପରଜୀବି ଓ ପୋଷଣ ବା ପାରାସେଟିକ୍ ନ୍ୟୁଟ୍ରିସନ୍ ବୋଲି କୁହା ହେବ ତ ବର୍ତ୍ତମାନ ଆସ ପରଜୀବିଓ ପୋଷଣ ବିଷୟରେ ଆଉ ଟିକେ ଡିଟେଲରେ ଏଇ ଭିଡ଼ିଓରେ ଦେଖିବା ଏହି ପରଜୀବୀ ବା ପାରାସାଇଟ୍ ଗୁଡ଼ିକ ଯେଉଁ ଉଦ୍ଭିଦ ବା ପ୍ରାଣୀ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି ସେହି ଉଦ୍ଭିଦ ବା ପ୍ରାଣୀକୁ ଭୋଜଦାତା ବା ହୋଷ୍ଟ ବୋଲି କୁହାଯାଏ ତ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରନ୍ତି ସାଧାରଣତଃ ପରଜୀବିଗୁଡ଼ିକ ଭୋଜଦାତା ଉପରେ ଖାଦ୍ୟ ପାଇଁ ନିର୍ଭର କରୁଥିଲେ ମଧ୍ୟ ତାହାର ଅନିଷ୍ଟ କରିଥାନ୍ତି তো এটার আমি কন দেখলে এই যা টর্ম বিষয়ে কথা হোচ্ছে তা নোট কর গোটে হচ্ছে পরজীবী যেমন এটার উদাহরণ পাই নির্মী বলে দিয়া যাই দ্বিতীয়টি হইমি পরজীবী কু য খাদ্য যোগাইব তো যাদ্য যোগওচি তা কুহযোগ ভোজদাত বা ইংরেিশ পরজীবী মানে গোটে ভোজদাতা উদ্ভিদ কি প্রাণী ঠার নিজের খাদ্য গ্রহণ করবে এবং କୋଉ ଖାଦ୍ୟକୁ ଗ୍ରହଣ କରିବେ ଭୋଜଦାତା ନିଜର ଖାଦ୍ୟ ନିଜର ପୋଷଣ କୋଉଠୁ ଗୋଟେ କରୁଛି ଆଉ ସେ ଖାଦ୍ୟକୁ ଗ୍ରହଣ କରି ସିଏ ତା ନିଜ ଶରୀରରେ ସେ ଖାଦ୍ୟକୁ ସରଳୀକୃତ ବି କରୁଛି ସେ ଯୋଉ ସରଳୀକୃତ ଖାଦ୍ୟକୁ ପରଜୀବି ସିଧାସଳଖ ନେଇଯିବ ତ ଭୋଜଦାତା ନିଜର ଯୋଉ ଖାଦ୍ୟ ସରଳୀକୃତ କରିକି ତିଆରି କରୁଛି ନିଜର ପୋଷଣ ପାଇଁ ଯଦି ସେଥିରୁ ପରଜୀବି କିଛି ଅଂଶ ନେଇଯାଉଛି ତାହେଲେ ସେଥିରେ ଭୋଜ ଦାତାର ଅନିଷ୍ଟ ହେଉଛି ତେଣୁ ପରଜୀବୀ ଆଉ ଭୋଜଦାତା ଭିତରେ ଏମିତି ଗୋଟେ ସମ୍ପର୍କ ରହୁଛି କିନ୍ତୁ ଏଥିରେ ଭୋଜଦାତା ଯିଏ ହୋଷ୍ଟ ତାର ମୃତ୍ୟୁ ହବନି ସେ କ୍ଷତିଗ୍ରସ୍ତ ହବ କିନ୍ତୁ ତାର ମୃତ୍ୟୁ ହବନି ତ ଏବେ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା ମଲାଙ୍ଗ ନିର୍ମୂଳି ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ ସେହିପରି ପ୍ଲାଜମୋଡିୟମ ଉକୁଣି ଯୋକ ଏବଂ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି ତ ପିଲାମାନେ ଦେଖ ଏଠି କେତେ ଗୁଡିଏ ପରଜୀବୀ ପ୍ରାଣୀଙ୍କର ଉଦାହରଣ ଏଇ ପେଜରେ ତୁମେ ଦେଖିପାରୁଛ ତ ଏଇ ଯୋଉ ପରଜୀବି ମାନଙ୍କର ଉଦାହରଣ ଦେଖୁଛ ସେଥିରେ କିଛି ଉଦ୍ଭିଦ ଥାନ୍ତି ଯେମିତିକି ମଲାଙ୍ଗ ନିର୍ମୂଳୀ ରାଫଲେସିଆ ଏଗୁଡିକ ସବୁ ଉଦ୍ଭିଦ କିନ୍ତୁ ଉଦ୍ଭିଦ ହେଲେ ବି ସେମାନେ ପରଜୀବି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁନାହାନ୍ତି ତେଣୁ ଯଦି ଆମେ କହିବା ସବୁ ଉଦ୍ଭିଦ ହଉଛନ୍ତି ସ୍ୱ ଭୋଜି ତାହେଲେ ସେଟା ଭୁଲ ହେଇଯିବ ମଲାଙ୍ଗ ନିର୍ମିଳି ରାଫ୍ଲେସିଆ ପରି ଉଦ୍ଭିଦ ଏମାନେ ସ୍ୱଭୋଜି ନୁହନ୍ତି ସେମାନେ ଅନ୍ୟ ଗୋଟେ ଉଦ୍ଭିଦ ଠୁ ବା ପ୍ରାଣୀଠୁ ନିଜର ଶରୀର ନିଜର ପୋଷଣ ଗ୍ରହଣ କରୁଛନ୍ତି ସେମିତି ଆଉ କିଛି ପ୍ରାଣୀ ଅଛନ୍ତି ଯେମିତି ପ୍ଲାଜମୋଡ଼ିୟମ ପ୍ଲାଜମୋଡ଼ିୟମ ଟା କଣ ଜାଣିଥା ତୁମେ ମ୍ୟାଲେରିଆ ରୋଗ ବିଷୟରେ ଜାଣିଥିବ ମ୍ୟାଲେରିଆ ରୋଗ ଯେଉଁ ପ୍ରାଣୀ ବା ଯେଉଁ জীব জীবলাগি হুয়ে তাকু রণ তা প্লাজমোডিয় প্লাজমোডম বিভিন্ন প্রকারর থাকে সে বিষয়ে তুমি পরে শিখব কিন্তু প্লাজমোডম হচ্ছে তাকে মেলেরিয়াল পারাসাইট বলে কারাসাইট মানে তুমি জাঁল পরজীবী এবং ইয়ে গোটে পরজীবী প্রাণীর শরীরে রহিকি কি তাহলে ম্যা রোগ সৃষ্টি করে তো তা কুমতি প্লাজমোডিয় সেমি তুমি জাচ যো আমরী রক্ত শোষণ নিয়ে নি তেমন মধ্য়ে গোটে পরজীবী বা পারা সাইট সেমিটি উকুণী মুন্ডের যখন থাকে সে মুন্ডর রক্ত শোষণ করে থাকে আহ এগুলো হচ্ছেন প্রাণী যদাহরণ তো বর্তমানে আস ভিডিও কে কিনু এ কতগুড়ে পরজীবী ভোজদাতার শরীর ভিতরে রুহতি সে অন্তঃ পরজীবী বা এন্ডোপারাসাইট বলে কে উদাহরণ হচ্ছে প্লাজমোডিয় প এই যে টর্ম এটি দিটা টর্ম এলে আসব সে শব্দ দিইটা ঠিক সে মনে রখিব। গোটে প্রকার পরজীবী ভোজদাতার শরীর ভিতরে থাকে যেমন যথা হলি ম্যালেরিয়াল পারাসাইট বা প্লাজমোডিয়ম সি আমার রক্ত রক্ত থাকে তো আমার শরীর ভিতরে থাকে আমার শরীর ভিতরে রই কি সি আমরীর নিজের পোষণ গ্রহণ করে আপরে শরীর ক্ষতি করে আম ম্যাল রোগ দিয়ে তো এই প্রকার পরজীবী যদি আউ গোটে জীব শরীর ভিতরে রুম অন্তহ পরজীবী বা পারাসাইট বলে কাহ যায় ওল্টা কোণ যে পরজীবী জীব শরীর বাহারে থাকে তো বর্তমান দেখা তাকে কিন্তু ସେମତି ଆଉ କିଛି ପରଜୀବି ଭୋଜଦାତାର ଶରୀର ବାହାରେ ରୁହନ୍ତି ସେମାନଙ୍କୁ ବାହ୍ୟ ପରଜୀବି ବା ଏକାଇଟ ବୋଲି କୁହାଯାଏ ଉକୁଣି ଯୋକ ନିର୍ମୂଳୀ ଆଦି ଏହିପରି ବାହ୍ୟ ପରଜୀବିର ଉଦାହରଣ ତ ପିଲାମାନେ ଏଇଟା ବୁଝିପାରୁଥିବ ଭୋଜଦାତାର ଶରୀର ବାହାରେ ଯଦି ପରଜୀବି ରହେ ତାହେଲେ ତାକୁ ବାହ୍ୟ ପରଜୀବି ବା ଏକଟୋପାରାସାଇଟ୍ ବୋଲି କହନ୍ତି তো উকুণি আমার শরীর বাহারে রহে মুন্ড উপরে বাড় ভিতরে রহে তো শরীর বাহারে আম আরীরর খাদ্য গ্রহণ করে থাকে পোষণ গ্রহণ করে থাকে তেমন তাকে গোটে বাহ্য পরজীবী বা একটোপারা সাইড বলে কয়া সেমতি দেখ যোগ বা নির্মূলী সে কৌশি প্রাণী কিংবা উদ্ভিদ শরীর ভিতরে রহতি নি বাহার রহমান সে বাহ্য পরজীবী বলে কাহয তো বুঝিপার পরজীবী এইপর দুই প্রকারের থাকে অন্তঃ পরজীবী আ বাহ্য পরজীবী ବର୍ତ୍ତମାନ ଆସ ଭିଡିଓକୁ ବର୍ତ୍ତମାନ ପରଭୋଜି ପୋଷଣର ଶେଷ ପ୍ରକାରଟି ହେଉଛି ସହଜୀବି ପୋଷଣ ବା ସିମ୍ବାୟିକ ନ୍ୟୁଟ୍ରିସନ୍ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ କିମ୍ବା ପ୍ରାଣୀ ଏବଂ ଅଣୁଜୀବ କିମ୍ବା ଉଦ୍ଭିଦ ଏବଂ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ ଏହାକୁ ସହଜୀବିତା ବା ସିମ୍ବା କୁହାଯାଏ ଏହି ପ୍ରକାର ସହଜୀବିତାରେ କେହି କାହାର କ୍ଷତି କରନ୍ତି ନାହିଁ ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ ତ ପିଲାମାନେ ଦେଖ ଏଇ ଯୋଉ ଚତୁର୍ଥ ପ୍ରକାର ପୋଷଣ ଆମେ ଦେଖିଲେ ଯାହାକୁ ସହଜୀବୀୟ ପୋଷଣ ବୋଲି କହୁଛେ ତ ସହଜୀବୀୟ ପୋଷଣରେ କଣ ହେଉଛି দুইটি উদ্ভিদ বা দুইটি প্রাণী কিংবা গোটে উদ্ভিদ গোটে প্রাণী কিংবা গোটে প্রাণী আণুজীব এমানে একাঠি বসবাস করতে একাঠি রুহ এবং একাঠি রহবা প্রক্রিয়ার তাষণর আদান প্রদান হুয়ে তো পোষণর আদান প্রদানটা এটি বহু ইম্পর্ট্যাট পরজীবী কেস রে কম গোটে জীব যে হোস্ট বা ভোজদাতা পরজীবী কেবল পোষণ গ্রহণ করুচি পরজীবী যোজদাতা কিছু দৌনি বরং তার করি কিন্তু যদি দুইটি প্রাণী কি উদ্ভিদ একাঠি বসবাস করতে আপনার পোষণর আদান প্রদান হে প্রথম জীবর কিছু পোষণ দ্বিতীয় জীবক গলা দ্বিতীয় জীবর কিছু পোষণ প্রথম জীবক আসিলা তাহলে তাকে সহজীবী বা সিম্বায়োটিক নিউট্রিশন কিন্তু বুঝিপার ডিফরেসটা কোণ তো এই প্রক্রিয়ার প্রক্রিয়ায় কখন যে উদ্ভিদ প্রাণী বা ପ୍ରାଣୀ ଅଣୁଜୀବ ଯେଉଁମାନେ ଏକାଠି ବସବାସ କରୁଛନ୍ତି ଯେଉଁମାନେ ସହଜୀବୀ ସେମାନେ ଯେହେତୁ ପୋଷଣର ଆଦାନ ପ୍ରଦାନ କରନ୍ତି ସେମାନେ ପ୍ରକୃତରେ ପରସ୍ପରର ଫାଇଦା କରନ୍ତି ପରସ୍ପରକୁ ସାହାଯ୍ୟ କରନ୍ତି ତ ବର୍ତ୍ତମାନ ୟାର କିଛି ଉଦାହରଣ ଆସ ଦେଖିବା ଭିଡିଓରେ ଏହାକୁ ସହଜୀବୀ ଓ ପୋଷଣ ବୋଲି କୁହାଯାଏ ଏହାର ଗୋଟିଏ ଭଲ ଉଦାହରଣ ହେଉଛି আম অন্তনীরা রুত গোটি ব্যাকটে যার নাম হচ্ছে ইসচেচিয়া কোলাই বা তাকু তা সংক্ষেপে ই কোলাই বলি লেখা যায় এই ব্যাকটে আমার অন্তনলী ভিতরে রহে এবং নিজ শরীরে ভিটামিন বি টুয়েলভ বা সিয়ানো করি মামিন প্রস্তুত করে আমাই থাকেব ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟକୁ ନିଜେ ଗ୍ରହଣ କରି ନିଜର ପୋଷଣ କରିଥାଏ ସେହିପରି ଯବକ୍ଷାରଯାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଆଉ ଏକ ଉଦାହରଣ ତ ଏହିଭଳି ଭାବେ ଜୀବଜଗତରେ ଚାରି ପ୍ରକାର ପରଭୋଜି ପୋଷଣ ପରିଲକ୍ଷିତ ହୋଇଥାଏ তো বুঝিপার পিলা মানে সহজীবী পোষণর দুইটা উদাহরণ আমি দেখলে গোটে হচ্ছে আমার অন্তনী ভিতরে গোটে প্রকার ব্যাটেয়া থাকে যার না হচ্ছে ইসচেচিয়া কোলাই বা তাকে সংক্ষেপের ই কোলাই বলে রেখে তো সে ই কোলাই আমি কম সাহায্য করে সে বিষয়ে আমি কথা ই কোলাই আমার শরীরে থাকু সে কোণ করুচি ভিটামিন বি টুয়েলভ যা কু সিয়ানো কোবালামিন বলে কিন্তু সেটা সে নিজ শরীর করে ই কোলাই তো সেইটা সে আমি যোগায়ে তেম আমি আমরীরের সিয়ানো কোবালামিন কি ভিটামিন বি টুয়েলভ তৈরি করা দরকার হুনি ই কোলাই আমি সেটা সাহায্য করছি তা বদলরে আম কুচি আমরীরু নিজর পাই আমি আমার পাকতন্ত্র ভিতরে খাদ্য সরলীকরণ করুচে তো সেই যা সরলীকৃত খাদ্য সে নিজের খাদ্য রূপে গ্রহণ করুচি তোলাই আমার খাদ্য পাইগাল এবং তা বদলের সি ভিটামিন বি টুয়েলভ বা সিয়ানো কোবালামিন যা কি আমার শরীর বহু দরকার বহু আবশ্যক তা আমি যোগাছি তো সহজীবী পোষণ রা গোট ভালো উদাহরণ তো বুঝিল পিলা মানে এই চারি প্রকার পোষণ আমার রয়েছে প্রাণী সম মৃতোপীবী পরজীবী এবং সহজীবী ইচ টাইপ তা কন তার ডেফিনেসন কণ হয়ে এবং তার দুই তিনটি উদাহরণ ই তুমি ঠিক সে মনে রাখব আবশ্যক তো বর্তমান এই যে দিইটা পোষণ আমি লাস্ট কু দেখে পরজীবীয় পোষণ ও সহজীবীয় পোষণ তা প্রশ্ন র সমাধান করা ତ ଏଠି ପିଲାମାନେ ଦେଖ ଆମର ଏଠି ପ୍ରଥମ ପ୍ରଶ୍ନଟି ହେଉଛି ପରଜୀବୀୟ ପୋଷଣ କ'ଣ ଏଠି ଚାରିଟା ଅପସନ୍ ଅଛି ଚାରିଟା ଅପସନ୍ ତୁମକୁ ଦେଖାଯାଉଥିବ ମତେ ଏହାର ଠିକ ଉତ୍ତର କ'ଣ ଟାଇପ କରିକି କୁହ ପରଜୀବୀୟ ପୋଷଣ କ'ଣ ଅପସନ୍ ଏ ହେଉଛି ଜୀବ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିଥାଏ ଅପସନ୍ ବି ହେଉଛି ଜୀବ ମୃତ ବା ପଚାଶଢ଼ା ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାଏ ଅପସନ୍ ସି ହେଉଛି ଜୀବ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଆଉ ଅପସନ୍ ଡି ହେଉଛି କୌଣସିଟି ନୁହେଁ ତ ଏଇ ଚାରିଟା ଭିତରୁ ତମକୁ କୋଉଟା ଲାଗୁଛି ପରଜୀବୀୟ ପୋଷଣ ବହୁତ ଜଣ ଠିକ ଉତ୍ତର ଦଉଛ ପ୍ରାୟ ସମସ୍ତେ ଠିକ ଉତ୍ତର ଦଉଛ ତମେ ମନେ ଦେଇକି ଶୁଣୁଛ ଭେରି ଗୁଡ଼ ତେଣୁ ଏଇ ପ୍ରଶ୍ନର ଉତ୍ତର ଠିକ ଉତ୍ତର ହେଲା ଅପସନ୍ ଏ ଜାଣିପାରିଲ সেমতি আস আশ্ন তো এটি দিয়েছি প্রশ্নটি কেউটি কেউ প্রকার পরজীবী তাণীভুক্ত কর তো এটার তুমি দেখিপার্থ কি নাই ছোট আকারের হয়ে যাই এই প্রথম অপশনটি হচ্ছে অন্তঃ পরজীবী বা এন্ডোপারাসাইট এবং দ্বিতীয় অপশনটি হই বাহ্য পরজীবী বা একটোপারাসাইট তেমন এটি প্লাজমোডিয় अंत परजीवी हेबो बा ना बाह्य परजीवी हेबो बा? धर परजीवीर हो परजीवी होची 1 बाह्य परजीवी होची 2 तो कोटा ठीक प्लाझमोडीयम अंत हो परजीवी ना बाह्य परजीवी परजीवीमती ओकुणी अंत हो परजीवी ना बाह्य परजीवी जोटा तुमको ठीक टा लागू शकत प्लाझमोडीयमटा कण जी लागूची ओन त टाईप कर धर 1 ताले 1 टाइप करो तो ये रा उत्तर कौन करेक्ट बहुत जन ठीक उत्तर दौ वेरी गुड किंतु बहुत मैं गोटे उत्तर दौ दीटाग उत्तर दरकार प्लाज्मोडिययम टा कौन उ पे देख प्लाजमोडियम कथा कथे कौन शरीर भाग रक्तरेए जेहे शरीर थाए प्लाज्मोडिययम हेउची पर परजीवी ତେଣୁ ପ୍ଲାଜମୋଡିୟମ ପାଇଁ ଠିକ ଉତ୍ତର ହଉଛି ୱାନ୍ ଅନ୍ତଃପରଜୀବି ଆଉ ଉକୁଣୀ ତୁମେ ଜାଣିଛ ଶରୀର ବାହାରେ ଥାଏ ମୁଣ୍ଡ ଉପରେ ବାଳ ଭିତରେ ଲୁଚିକିରି ଥାଏ ତ ସେଥିପାଇଁ ଉକୁଣୀ ହେଉଛି ବାହ୍ୟ ପରଜୀବି ତ ୟାର ସଠିକ ଉତ୍ତର ହବ ଉତ୍ତର ନମ୍ବର ଟୁ ପ୍ଲାଜମୋଡିୟମ ହେଲା ଅନ୍ତଃ ପରଜୀବି ଉକୁଣୀ ହେଲା ବାହ୍ୟ ପରଜୀବି ତ ବୁଝିପାରିଲ ପିଲାମାନେ তো বর্তমান কিক আউ গোটে প্রশ্নর উত্তর দি তো এটি আমার প্রশ্নটি হচ্ছে আমা সহজীবী ভাবে রুতে ইশেরিচিয়া কোলাই কেউ ভিটামিন প্রস্তুত করে এ বিষয়ে আমি ভিডিওরে কথা হইচে তোমার অপশন গুড়া হল অপশন এ বি তো এই চারটা ভিতর কেউটা ঠিক এতের মনে রক মোর্ ঠিক হয়ে পড়ে এক র ঠিক বি হয়ে পে তো যা তুমি লাগুচ ঠিক সে সবুয অপশন মানে কিটামিন সি বি ভিটামিন এ সি হল সায়নোকোবালামিন ডি হল ভিটামিন বি টুয়েলভ তো এই চারটা অপশন ভিতর ঠিক উত্তর কৌ গুড় এটি মোর দ্যান ওয়ান এবার জস্ট আমি ভিডিওরে দেখিলে তো তোমার মনে দরকার ঠিক উত্তর আমার দরকার কেতো ঠিক উত্তর দৌচ আনিক্ট মানে আংশিক ভাবে ঠিক উত্তর দৌচ সম্পূর্ণ রূপে ঠিক উত্তর দিও হ্যাঁ এবার বহু জন দেল তো আমি কথা কো যে ইসচেচিয়া কোলাই ভিটামিন বি টুয়েলভ তো যাহ অন্য নাম হচ্ছে সিয়ানো কোবালামিন

সময় সময়সিল তো এটি যে প্রথমে স্টার্টিং মতো কুতিল যে আপ ডাউনলোড হোনি বা কিছু প্রোবলেম রিচি তো সে আপটি কেমি ডাউনলোড করব আরও তামি ব্যবহার করব আসে সে প্রক্রিয়াটি দেখি দেখিদা এটা বহু ইম্পর্ট্যাট পিলা মানে টিকিট মনে দিয়ে দেখ তবে দেখ আপটা তুমি কেউঠু পাইব সেটা বিষয় পরে কবি প্রথমে এই যে পিলা মান তুমি দেখুচ প্রতাপ প্রধান ওম পাত্র স্বস্তিক বিশ্বাসাল তোমান বহু কংগ্রাচুলেশন আঙ্ক ইউ মানে আপ কু ডাউনলোড করি ব্যবহার করা আরম্ভ কলে আসাইজি করছ সেটা আমি জু তে অন্য মানে এবার তুমি যদি আপ কু ডাউনলোড করি ব্যবহার করা আরম্ভ করব প্রকৃতরে তুমি কাম করছ কি না কে শিখিল না সে বিষয়ে আমি জাগিপার তুমি পারিব। তো সেইটা হচ্ছে আপ্র সবু বড় ফাইদা যদি কোটি কিছু অসুবিধা হল সাগেসাঙ্গে জনা পড়ব তো আডভাইস করছি তুমি মানে আপ কু জলদি সে জলদি ডাউনলোড কর ব্যবহার করা আরম্ভ কর তো কমিটি করব টিকগুড়া দেখিদা তো প্রথম স্টেপ হচ্ছে ইনস্টল আভেতি লর্নিং আপ কমতি ইনস্টাল করা আমার মোবাইল আমি প্লেস্টোর যা প্লেস্টোর আভেতি লর্নিং আপ স

এটি তুমি যা যা পচারা যাচ্ছ তা এন্ট্রি কল সবমিট কল তো হলে সাইন অপ হয়ে যাও সে তোমাকে গোটে পাসওয়ার পাইজি তো বর্তমান তোমার মোবাইল নম্বর আাসওয়ার্ড দেখি তুমি সবমিট কলে সেটি তুমি আপ ভিতরে লগ ইন হয়ে যাব আপ ভিতরে পশি স্টেপ বুঝিপার তো এবার নেক্স স্টেপ হচ্ছি তুমি আপ্রে লগ ইন করে সারা পরে তোমার আপটা এমতি দেখা যাব

এই পেজটা খোল্লাপরে তুমি সবসক্রাইব করে দব চার্জ না এটা পুরা মগনা ফ্রি অফ কষ্ট কেবল করলা পরে তুমি তা ভিতরে কম অসেস করে পার তো এবার তা ভিতরে কন তুমি সবসক্রাইব কল সবসক্রাইব করে সারা পরে পেজ টি এমতি দেখা যাব তো সেইটি লক্ষ্য কর এটি দিটা বটন তলে যদি অ্যাঁপট বটন তুমি ক্লিক কল এই বটনটা যেটা শো করছি তাহলে এই বটন রে ক্লিক কলে এমটি গোটে পেজ খুলব তো এই পেজ রে পাস্ট লাইভ ক্লাসেস কোন কোন আছে সেটি এ তলে দেখি পারিব তুমি তেনু পূর্বর যে ক্লাস যদি তুমি বাই চান্স মিস করিছো কিবা লেট রে জয়েন করছিল তাকু এবে আউথরে দেখি পারিব তা সহিত আগো কো কোন কোন ক্লাস হবার আছে তা বিষয়ে বি ডিটেল জানা পড়িব তো এটি তুমি যে কোনসি গোটে ক্লাস রে ক্লিক করি কি তার ডিটেল কেমতি দেখি পারিব বুঝি পারলা পিলা মানে তো এইভাবে ভাবে তুমি লাইভ ক্লাস রে জয়েন আচ্ছা হ্যাঁ বাই ওয়ে লাইভ ক্লাস রে জয়েন এই লিঙ্ক থ্রুম ক্লাসটা আমি আজি করুছে ইউটিউব রে সেই ক্লাস কুবি তো আপ মাধ্যমে একসেস করে পাব এর পূর্ব যে ক্লাব সেগুলো এক কেন্ট চালিবি তা আপ মাধ্যমে করি পারিবো আচ্ছা তা অ্যাপ আপ্রা গোটে ফাইদা হচ্ছে তুমি অ্যাসাইনমেন্ট আসাইনমেন্ট করে আবার নিজের হোমওয়ার্ক সবমিট করে পাব তো তাপমি তুমি এই বটন ক্লিক কল বাঁপট বটন রে তো এমতি দেখ এই যে তবে অপশন গুড়া দেখুচ উপর অপশনটা আমি প্রথমে কথা হলে তোমার লাইভ ক্লাস বা পাষ্ট ক্লাস তোমার এই ঠু দেখ আলে এই বটনগুলি এটি প্রেস কলে এমতি আসাইনমেন্ট পেজ খোলিযানের প্রেস কলি ওইক ওয়ান রাহ যাহ তা উপরে যে আসাইনমেন্ট অ্যেজগুলো খোলি তো সেখানে এই যে সিম্বলটা এটা হচ্ছে সিম্বল তো সেটি ক্লিক করি তুমি আসাইনমেন্ট খোলি তাকে আটেম্প করি সবমিট করে পুঝিপার এবার আগে জিনিস হচ্ছে তোমার হোমওয়ার্ক মানে সেই পেজটা খোলিলে এমতি আসাইনমেন্ট তোমার খোলি আসাইনমেন্ট খোল্লাপরে তোমার তার উত্তর দেবর এই প্রশ্ন যা সঠিক উত্তর তুমি টাইপ কল আপ এই সবমিট কল যদি তুমি উত্তর জান জিপর কমিটি সলভ হব তাহলে হিন্ট পাই এটি ক্লিক করে পাব হিটবি দেখিপার তো সবু করে সারি কি তুমি আসাইনমেন্ট সবমিট করব আহ এই যে পেজ রে ডাণ পট বটন লাগার প্রোগ্রেস রিপোর্টবি দেখিপার কণ কন আসাইনমেন্ট তুমি সলভ কলানি কেউ থেকেফর্ম করুচ কোটা ভালো কোটা খারাপ ডিটেল রিপোর্ট বিপার তো এইভাবে ভাবে তুমি জাঁপার্থ আপটা ডাউনলোড করি ব্যবহার কলে তুমার বহু ফাইদা হব তো ঠিক আছে পিল এবার তো সময় হয়ে গেল তো আজ্লা কু এই রাখবা আজর ক্লাস রে যে পার্টিপেস উৎসাহ দেখেছ তা বহু বহ ধন্যদ আলা তা আহর পড় আপরে যে আসাইনমেন্ট থাক সহিত সম্পর্কিত সে আসাইনমেন্ট কুবি সবমিট করি মানে সলভ করি সবমিট কর ঠিক আছে পিলা মানে তাহলে এইট রহবা বাই